କୋଣାର୍କ ମନ୍ଦିର ଯାହାର ରହସ୍ୟକୁ ଆଜି ମଧ୍ୟ ଆଜିର ମଣିଷମାନେ ବୁଝିବାକୁ ଅସମର୍ଥ। ଆମେ ଏତେ ଆଧୁନିକ ହେଲେ ମଧ୍ୟ ଆମେ କାହିଁକି ସେହି ପ୍ରାଚୀନ ଲୋକମାନଙ୍କ ଦ୍ୱାରା ନିର୍ମିତ ମନ୍ଦିରକୁ ବୁଝିବାରେ ଅସମର୍ଥ ହେଉଛୁ? କ'ଣ ସେମାନେ ଆମଠାରୁ ଉନ୍ନତ ଥିଲେ? ଯାହାର ଉତ୍କୃଷ୍ଟ ଉଦାହରଣ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା ଆମ ପାଇଁ ବର୍ତ୍ତମାନ ରହସ୍ୟମୟ ଅଟେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କୋଣାର୍କ ମନ୍ଦିରର ଚକର ରହସ୍ୟ ବିଷୟରେ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। କୋଣାର୍କ ମନ୍ଦିରରେ ସମୁଦାୟ 24ଟି ଚକ ରହିଛି, ଯାହା ଭଗବାନ ସୂର୍ଯ୍ୟଙ୍କ ସୂର୍ଯ୍ୟରଥର ଚକକୁ ପ୍ରତିନିଧିତ୍ୱ କରେ। ଏହି ଚକର ବ୍ୟାସ 9 ଫୁଟ ଅଟେ ଏବଂ ସେଥିମଧ୍ୟରେ 8ଟି ପ୍ରଶସ୍ତ ସ୍ପୋକ୍ସ ଏବଂ 8ଟି ପତଳା ସ୍ପୋକ୍ସ ରହିଛି। ଏହି 8ଟି ମୁଖ୍ୟ ସ୍ପୋକ୍ସ 24 ଘଣ୍ଟାକୁ ସମାନ ଭାଗରେ ବିଭକ୍ତ କରେ। ଏହାର ଅର୍ଥ ହେଉଛି 2ଟି ପ୍ରମୁଖ ସ୍ପୋକ୍ସ ମଧ୍ୟରେ ସମୟ ହେଉଛି 3 ଘଣ୍ଟା। ଏହା ସହ ଏଥିରେ ଥିବା 8ଟି ପତଳା ସ୍ପୋକ୍ସ 3 ଘଣ୍ଟାକୁ ଅଧା ଭାଗରେ ବିଭକ୍ତ କରେ, ମାନେ 90 ମିନିଟରେ। ଚକର ଧାରରେ ଅନେକ ବିଟ୍ ରହିଛି। 2ଟି ପ୍ରମୁଖ ସ୍ପୋକ୍ସ ମଧ୍ୟରେ 30ଟି ବିଟ୍ ରହିଛି, ଯାହା 90 ମିନିଟକୁ 3 ମିନିଟରେ ବିଭକ୍ତ କରିଥାଏ। ଏହିପରି ଭାବରେ କୋଣାର୍କ ମନ୍ଦିରର 24ଟି ଚକ ମଧ୍ୟରୁ 2ଟି ଚକ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସଠିକ ସମୟ ଦେଖାଇଥାଏ। ଯେତେବେଳେ ଆପଣ ଏହି ଚକର ମଧ୍ୟଭାଗରେ ଆଙ୍ଗୁଳି ରଖିବେ, ତେବେ ଆଙ୍ଗୁଳିର ଛାୟା ଘଣ୍ଟାର କଣ୍ଟା ପରି କାର୍ଯ୍ୟ କରିଥାଏ ଏବଂ ଆପଣ ସଠିକ ସମୟ ଜାଣିପାରିବେ। କେତେ ଆଶ୍ଚର୍ଯ୍ୟ ନା! ଯେଉଁ ସମୟରେ ଘଡ଼ିର ଉଦ୍ଭାବନ ହୋଇନଥିଲା, ସେହି ସମୟରେ ଆମର ପୂର୍ବଜମାନେ ଏତେ ଉନ୍ନତ ଥିଲେ ଯେ ଏତେ ଉନ୍ନତ ମାନର ସୂର୍ଯ୍ୟ ଘଡ଼ିର ନିର୍ମାଣ କରିପାରିଥିଲେ। କିନ୍ତୁ ପ୍ରଶ୍ନ ଏହା ଉଠେ, ଯଦି 2ଟି ଚକ ସୂର୍ଯ୍ୟ ଘଡ଼ି ରୂପେ କାର୍ଯ୍ୟ କରୁଛି, ତେବେ ଅନ୍ୟ 22ଟି ଚକର କାର୍ଯ୍ୟ କ'ଣ? ଅନେକ ଐତିହାସିକଙ୍କ ମତରେ ଏହା ରାତି ସମୟରେ ସମୟ ଜାଣିବା ପାଇଁ ବ୍ୟବହୃତ ହୋଇଥାଇପାରେ, କାରଣ ଚନ୍ଦ୍ର ମଧ୍ୟ ରାତିରେ ସୂର୍ଯ୍ୟଙ୍କ ପରି କାର୍ଯ୍ୟ କରିଥାନ୍ତେ। ତଥା ଆଉ କେତେକ ଏହାକୁ ସାଜସଜ୍ଜା ଏବଂ ଧାର୍ମିକ ଉଦ୍ଦେଶ୍ୟରେ ଖୋଦିତ କରାଯାଇଛି ବୋଲି ଭାବିଥାନ୍ତେ। ଯାହା ହେଉ, ଆମକୁ ଏତେ ତ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରାଚୀନ ଯୁଗର ଲୋକମାନେ ଆମଠାରୁ ସମୟ ନିରୂପଣ କରିବାରେ ଉନ୍ନତ ଥିଲେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆପଣ ଏହି ଭିଡ଼ିଓରେ କୋଣାର୍କ ମନ୍ଦିରର ଚକ ବିଷୟରେ କିଛି ଜାଣିପାରିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ।